ଯାଉଛି ଗଛ ଲଗେଇବି, ପାଣି ଦେଇକି ବଡ଼ କରିବି ଆଉ ଫଳ ଖାଇବି। ପାଣି କିପରି ସରି ଯାଉଛି, ମୁଁ କେମିତି ରହିବି? ଯାଉଛି ପାଣି ଆଣିବି। ଆଉ ପାଣି ଦେବି, ମୋ ଗଛ ଜଲ୍ଦି ବଡ଼ ହୋଇଯିବ। ଆହୁରି ପାଣି ଦେବି, ମୋ ଗଛ ଫଳ ଦେବ ଆଉ ମୁଁ ଖାଇବି। ଆଉ ଥରେ ସରିଗଲା। ଓହ, ତାହା ହେଲେ ଇଏ ପାଣି ନେଇ ଯାଉଛି। ଏକୁ ଦେବି ପାନେ କଣ କରିବି? ହଁ, ବେଙ୍ଗ ଔଷଧ ଦେଇଦେବି। ଆରେ ଏ ପାଣି ନୀଳ କଲର ହୋଇଗଲା, କିଛି କଥା ନାହିଁ, ଯାଉଛି ଫଳ ଖାଇବି। ଆରେ ମୁଁ ଏ କଣ ହୋଇଗଲି? ଶଳା ବେଙ୍ଗ ହୋଇଗଲା। ଏଥର ମୋ ପାଇଁ ପାଣି ଆଣିବୁ।